ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୁଁ ଯିବି ରୋଷେଇ କରିବି, ଷ୍ଟାର୍ଟ କରୁଛି ରୋଷେଇ। ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇଲା ପରେ ଭାତ ପାଣି ବସେଇଲି। ତ ଏପଟେ ଭାତ ପାଣି ବସେଇ ସେପଟେ ଚାଉଳ ଆଣିଲି। ଚାଉଳ ଆଣିକି ଚାଉଳକୁ ଭଲ ଭାବେ ଧୁଆ ଧୁଇ କରିଦେବି। ଧୋଇକି ଏବେ ଚାଉଳ ପକାଉଛି। ଚାଉଳ ପକାଇ ସାରିଲା ପରେ ଏପଟେ ଭାତ ଫୁଟିବା ପାଇଁ ଛାଡ଼ିଦେବି। ଭାତ ଫୁଟିବା ପାଇଁ ଛାଡ଼ିକି ସେପଟେ ମୁଁ ଯିବି ପରିବା କଟାକଟି କରିବା ପାଇଁ ରେଡ଼ି ହେବି। ଏବେ ମୁଁ କଳମ ଶାଗ ଆଣିଲି। ତ ଦେଖନ୍ତୁ, ତାପରେ କଳମ ଶାଗକୁ କାଟି ନେବି। କାଟି ନେଇଛି। ତାପରେ ଆଉ ଗୋଟେ ହେଲା କ'ଣ ଯେ ବନ୍ଧାକୋବି, ବନ୍ଧାକୋବିକି ଭଲ ଭାବେ କାଟି ନେବି। ତ ଏବେ ମୁଁ ରେଡ଼ି କରିଦେଇଛି କଡ଼େଇ। କଡ଼େଇରେ କିଛି ତେଲ ଦେଇଛି, ତ ଲଙ୍କା ପକାଇଛି, କଞ୍ଚା ଲଙ୍କା। ତାପରେ ତ ଟିକେ ଫୁଟିଲା ପରେ ଏପଟେ ଶାଗ, ଯେଉଁ କଟା ଶାଗକୁ ଧୁଆ ଧୁଇ କରିକି ଏପଟେ ମୁଁ ବସେଇଲି। ତାପରେ ଏପଟେ ଚକୁଳି ବସେଇଛି ତ କିଛି ଅଟାରେ। ତ ସେପଟେ ଷ୍ଟାର୍ଟ କରିଛି ତ ବନ୍ଧାକୋବିକି ଭଜା କରିବି। ତ ସାଙ୍ଗମାନେ, ସକାଳୁ ମୋର ଏଇଆ ହିଁ କାମ। ଏସବୁ କାମ ସାରିଲେ ମୁଁ ଜଲ୍ଦି ସାରିଲା ପରେ ଡ୍ୟୁଟି ଯିବି। ତ ରେଡ଼ି ହେଇକି, ତ ଦେଖନ୍ତୁ, ବନ୍ଧାକୋବି ଭଜା ବସାଉଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ସକାଳୁ ସକାଳୁ ହିଁ ବନେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି। ଏଠି କୋବି ଭଜା, ଏଠି ଚକୁଳି ଆଉ ଏପଟେ ଶାଗ ଭଜା, ଏପଟେ ଭାତ। ତ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ କରିବେ।